ଏପରି ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ପାଲଲହଡ଼ା ବନ ବିଭାଗର ଘନ ଘନ ଚଢ଼ାଉର ତତ୍ପରତାରେ ବେଶ୍ କିଛିଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ସଫଳତା ହାତେଇ ପାରିଛନ୍ତି। କିଛିଦିନ ପୂର୍ବରୁ ପାଲଲହଡ଼ା ଶିଗଡ଼ ପଞ୍ଚାୟତ ଅଞ୍ଚଳରୁ ଦୁଇ ଶିକାରୀ ସମେତ ଗୋଟିଏ ମୃତ ହରିଣ ଜବତ କରାଯାଇଥିଲା। ତେବେ ବନ ବିଭାଗ ତରଫରୁ କିଛିଦିନ ହେଲା ଲଗାତାର ଭାବେ ପେଟ୍ରୋଲିଂକୁ ଜୋରଦାର କରାଯାଉଥିବା ଜଣାପଡ଼ିଛି, ଯାହାଫଳରେ କାଠ ମାଫିଆ ଏବଂ ଜଙ୍ଗଲୀ ଜନ୍ତୁ ଶିକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ମଧ୍ୟରାତ୍ରିରେ ପାଲଲହଡ଼ା ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶରେ ଗତକାଲି ଜମରଡିହ ଏବଂ ପାଲଲହଡ଼ା ବନ ବିଭାଗର ମିଳିତ ଉଦ୍ୟମରେ ବନ୍ଧାଭୂଇଁ ପଞ୍ଚାୟତର ପଟାମୁଣ୍ଡ ଅଞ୍ଚଳରୁ ଏକ ଜଙ୍ଗଲୀ ବଜ୍ରକାପ୍ତା ଜୀବିତ ଉଦ୍ଧାର କରାଯିବା ସହ ପଟାମୁଣ୍ଡ ଗାଁର କୈଳାସ ନାୟକ, ସନ୍ତୋଷ ମହାକୁଳ, ଟାଇସରା ଅଞ୍ଚଳର ଗଣନାଥ ନାୟକ ଏବଂ ଜଗମୋହନପୁର ଅଞ୍ଚଳର ମୁନା ମୁଣ୍ଡା ଏହି ଚାରିଜଣ ଶିକାରୀମାନଙ୍କୁ ବଜ୍ରକାପ୍ତା ଚାଲାଣ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଏଟା ଆମେ 13 ତାରିଖରୁ ଏଇଟା ଅଭିଯାନ ଆମର ଷ୍ଟାର୍ଟ ହେଇଥିଲା। ଆଉ ଆମର ବିଭିନ୍ନ ଜାଗାରେ ପଚରା ପଚରା କରି ଇନଫର୍ମେସନ୍ କଲେକ୍ଟ କରିକି ଆଉ ଆମେ ପାଙ୍ଗୁଲିନ୍ ଯେଉଁଟାକି ଆମର ବଜ୍ରକପ୍ତାକୁ ଆମେ ପଟାମୁଣ୍ଡା ଜାଗାରୁ ଆମେ ସିଜ୍ କଲୁ। ଆଉ ଚାରିଜଣଙ୍କୁ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଛୁ ଆଉ ଜଣେ ଫେରାର ହେଇଛି। କଟକ ସମବାୟ ବ୍ୟାଙ୍କ ଅଧୀନରେ ଥିବା ସମବାୟ ସମିତିରେ ମହାଘୋଟାଲା ହୋଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ମହାଘୋଟାଲା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଦେଖନ୍ତୁ ରିପୋର୍ଟରୁ। ରାଜ୍ୟ ସରକାର ଚାଷୀମାନଙ୍କୁ ଚାଷରେ ସହାୟତା ପାଇଁ ସମବାୟ ସମିତି ମାଧ୍ୟମରେ ଋଣର ସୁବିଧା କରାଇଛନ୍ତି। ଏହି ଋଣ ଯୋଗାଇ ଦେବା ପାଇଁ କଟକ ସମବାୟ ବ୍ୟାଙ୍କ ମାଧ୍ୟମରେ ସମ୍ପାଦକ ସଭାପତି ନିଯୁକ୍ତ କରାଇ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ବାଡ଼ ଯଦି ଫସଲ ଖାଏ ତାହେଲେ ଚାଷୀ କାହାକୁ କହିବ? ଏହି ନ୍ୟାୟରେ ଗରିବ ନିରୀହ ଚାଷୀମାନଙ୍କୁ ଲୁଟ୍ କରି କୋଟି କୋଟି ଟଙ୍କାର ସମ୍ପତ୍ତି ମାଲିକାନାର ଅଧିକାରୀ ହେଉଛନ୍ତି ସମବାୟ ସମିତି ଦାୟିତ୍ୱରେ ଥିବା ସମ୍ପାଦକ ଏବଂ ସେକ୍ରେଟେରୀମାନେ। କେବଳ ଏମାନେ ନୁହନ୍ତି, ଏମାନଙ୍କୁ ସୁରକ୍ଷା କବଚ ଯୋଗାଇ ଦେଉଛନ୍ତି ସମବାୟ ବ୍ୟାଙ୍କର ଶାଖା ପରିଚାଳକମାନେ। ତେବେ ରାଜକନିକାରେ ସମବାୟ ବ୍ୟାଙ୍କର ଶାଖା ପରିଚାଳକ ମଧ୍ୟ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା କଥା ଏବେ ଲୋକଲୋଚନକୁ ଆସିଛି। ଏପରି ଦେଖାଦେଇଛି ରାଜକନିକା ବ୍ଲକର ଦେଉଳି ସମବାୟ ସମିତିରେ। 2012 ମସିହାରୁ ଏହି ସମିତିରେ ଦୁର୍ନୀତି ଆରମ୍ଭ ହୋଇ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ଏବେ ଚାଷୀମାନେ ମୁହଁ ଖୋଲିଛନ୍ତି। ନିରୀହ ଚାଷୀମାନଙ୍କ ନାଁରେ ଋଣ କରି ଚାଷୀକୁ ଦେବା ପରିବର୍ତ୍ତେ କୋଟିପତି ସାଜିଛନ୍ତି ସମ୍ପାଦକ, ସେକ୍ରେଟେରୀ ଏବଂ ଶାଖା ପରିଚାଳକମାନେ। ଏବେ ପ୍ରତିବାଦରେ ପ୍ରଥମେ ଚାଷୀମାନେ ସଂଗଠିତ ହୋଇ ସମବାୟ ବ୍ୟାଙ୍କ ଆଗରେ ଆନ୍ଦୋଳନ ଏବଂ ପରେ ସମବାୟ ସମିତି ଆଗରେ ବିକ୍ଷୋଭ କରିଛନ୍ତି ନିଜର ନାର୍ଯ୍ୟ ଦାବି ପାଇଁ। ମୁଁ ଲୋନ୍ ମୋଟେ ନେଇନି। ଛାଡ଼ କେତେ ପାଇଛନ୍ତି? ଛାଡ଼ ପାଇଛି 12,000, ମୋତେ ଅପୁ ସେକ୍ରେଟେରୀ ଦେଇଛି। ତାଙ୍କୁ ପଚାରିଲେ କି କେତେ ଟଙ୍କାର ଲୋନ୍? ଭାଇ ମୁଁ କହିନି, ମୋ ବହିଟା ତମେ ମୋତେ ଦିଅ। କହିଲେ ବହିଟା ଦିଆହବନି, ବ୍ୟାଙ୍କର ଅଛି, ସେଠି ଅଛି, ସେଠି ଅଛି, ପିଟି କରିବି, ଇଏ କରିବି, ସେ କରୁ, ମୋତେ ଦେଲେନି। ଯେବେ ମୁଁ ରିକ୍ୱେଷ୍ଟ କଲି, ଝଗଡ଼ା କଲି, ଫୌଜଦାରୀ ଉପରେ ଉଲେଇଲି, ତେଣୁ କରି ମୋତେ କହିଲେ ତୋର 12,000 ଛାଡ଼ ହେଇଛି ନେ। ମୁଁ 12,000 ନେଲି। ନେଲା ପରେ ମୋ ଋଣ କ'ଣ ଅଛି ମୋ ବହି ଏପର୍ଯ୍ୟନ୍ତ ମୋ ହାତକୁ ଆସୁନି କି ବହି ମୁଁ ପାଉନି ଟୋଟାଲି। ବର୍ତ୍ତମାନ ମୁଁ କରିମି କ'ଣ? ସରକାର ଯାହା କରିବେ, ମୁଁ ଗରିବ ଲୋକ ଖଟୁଛି, ଖାଉଛି, ମୁଁ ଭାଗ ଚାଷ କରୁଛି ବିଲ, ହଁ, ମୁଁ ମୋର କିଛି ନାହିଁ, ବୃତ୍ତିବାଡ଼ି କିଛି ନାହିଁ, ଭୂମିହୀନ ଲୋକ ମୁଁ। ମୁଁ କୋଉଠି ପଇସା ଆଣି ଗଭର୍ଣ୍ଣମେଣ୍ଟକୁ ସୁଝିବି? ଆଜି ଛାଡ଼ ଦେଇଛି, କାଲି ନବ, ମୁଁ କୋଉଠି ଆଣିଦେବି? ମୋ ପିଲାଙ୍କୁ ବିକିକି ଦେବି? ଲୋନ୍ ସେ କରିଛନ୍ତି କ'ଣ ହବ? ଗଭର୍ଣ୍ଣମେଣ୍ଟ ମୋତେ ବୁଝାଇ ଦବ ନା? ସେ ମ୍ୟାନେଜର ବୁଝାଇ ଦବ, ସେ ସେକ୍ରେଟେରୀ ବୁଝାଇ ଦବ। ପାଇଛ ଟଙ୍କା? ଟଙ୍କା କେମିତି ଲୋନ୍ ହେଲା? ଦସ୍ତଖତ କରିଛ? ସବୁ କରି ବହି ପତ୍ର ସବୁ ନେଇଯାଇଛି। ଏବେ କଣ କହୁଛନ୍ତି? ଏବେ ଜମା କିଛି କହୁନାହାନ୍ତି। ତେବେ ଏନେଇ ଆମେ ସମବାୟ ବ୍ୟାଙ୍କର ଶାଖା ପରିଚାଳକଙ୍କର ପ୍ରତିକ୍ରିୟା ନେଇଥିଲୁ, କଣ କହୁଛନ୍ତି ଆସନ୍ତୁ ଶୁଣିବା। ସେଟା ସମାଧାନର ବାଟ ହେଲା, ଆମେ ତାଙ୍କୁ କିଛି ସମୟ ନେଇଛୁ, 15 ଦିନ କି 8 ଦିନ, ଆମେ ତାହାରି ଭିତରେ ଆମେ ପୁଣି ସେଟାକୁ, ସେଟା 16-17 ମସିହାର କଥା, ଆମକୁ ପୁଣି ସମୟ ଦରକାର ସେଗୁଡ଼ା। ଏବେ ତ କ୍ରିଏଟ୍ ହେଉଛି ନା ସେଗୁଡ଼ା, ତା ପାଇଁ ପୁଣି ସମାଧାନ କରିବା ପାଇଁ ସମୟ ଦରକାର। ମୋତେ 10-15 ଦିନ ସମୟ ଦେବେ, ତାର ଆମେ ଦେଖିବୁ ତର୍ଜମା କରି କ'ଣ ହେଇଛି, ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଦେଖୁ। ମ୍ୟାନେଜର ଆସିଲେ, ଏଇଟା ହେଉଛି 16 ମସିହାର କଥା, ମ୍ୟାନେଜର ଆସିଲେ January 19ରେ। ଏଇ ମ୍ୟାନେଜର ସମ୍ପୃକ୍ତ, ସେ ପ୍ରିଭିୟସ୍ ମ୍ୟାନେଜର କହୁଥିବେ କି ଆଉ କୋଉ ମ୍ୟାନେଜରଙ୍କ ନକା କହୁଥିବେ, ଆପଣ ଦେଖୁନାହାନ୍ତି ଖାତା ଗତିଆନ ଦେଖନ୍ତୁ, କାହା ସମୟରେ ହେଇଛି, କ'ଣ ହେଇଛି, କିଏ ଲୋନ୍ ଦେଇଛି। ଯୋଉ ବୃଦ୍ଧା ଜଣେ ଆପଣଙ୍କୁ ଯାଇ ଅଭିଯୋଗ କରୁଥିଲା ଯେ ତା ନାଁରେ 20,000 ଟଙ୍କା ଲୋନ୍ ହେଇଛି, କିନ୍ତୁ ସେ ପାଇନି ଟଙ୍କା ଦେଇ ସମୟ ତାଙ୍କୁ ନେଇଛନ୍ତି ନା? ପ୍ରଭୁ, ମୁଁ ତ ଆଜି ଶୁଣୁଛି, ଆପଣ ଡିସିଜନଙ୍କ ସାଙ୍ଗେ କରିଦେବି, ସମୟ ଦରକାର ନା? କ'ଣ ଅଭିଯୋଗ କଲେ ସାର୍? ସେ ଯେ ମୋ ନାଁରେ ଏତିକି ହେଇଛି, ମୁଁ ଟଙ୍କା ପାଇନି କି ପାସ୍ବୁକ୍ ପାଇନି, ସେଟା ଆମେ ତାଙ୍କର ନେଇଛୁ, ଆଲିଗେସନ୍ଟା ନେଇଛୁ, ଆମେ ଦେଖିବୁ। ତେବେ ଦେଖିବାକୁ ବାକି ରହିଲା
ଗରିବ ନିରୀହ ଚାଷୀଙ୍କୁ ଲୁଟୁଥିବା ସରକାରୀ ବାବୁମାନଙ୍କୁ ସରକାର କି ଦଣ୍ଡ ଦେଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ରଜନୀକାନ୍ତ ରାଉତଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଆଜି କାମାକ୍ଷାନଗର ଗାୟତ୍ରୀ ପୀଠଠାରେ କାମାକ୍ଷାନଗର ବରିଷ୍ଠ ନାଗରିକ ସମାଜରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ରବି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବରିଷ୍ଠ ନାଗରିକଙ୍କ ଅଭିଯୋଗର ପ୍ରଶାସନ ଉଚିତ ବିଚାର କରିବାକୁ ଏବଂ ସୁରକ୍ଷା ଯୋଗାଇ ଦେବାକୁ ସଭାରେ ମତ ପ୍ରକାଶ ପାଇଥିଲା। ଏହି ସଭାରେ ଲଳିତ କିଶୋର ପଟ୍ଟନାୟକ, ଗିରିଜା ନାୟକ, ରବି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବେପାରୁଆ ହିସାବରେ ଚାଲିଛି ସ୍କୁଲ ମଧ୍ୟାହ୍ନ ଭୋଜନ। ସରକାରଙ୍କର କୌଣସି ନିୟମକୁ ଯେପରି ତାଙ୍କର ଖାତିରେ ନାହିଁ, ଯାହା ଆଜି ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଶ୍ରୀମଦପୁର ପ୍ରାଥମିକ ବିଦ୍ୟାଳୟ ଏବଂ ମଙ୍ଗରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶନିବାର ଦିନ ଶ୍ରୀମଦପୁର ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଭାତରେ ପିଲାମାନେ ଏକ ମଲା ଝିଟିପିଟି ଦେଇଥିଲେ ଏବଂ ଶିକ୍ଷକମାନଙ୍କୁ ଜଣାଇଛନ୍ତି, କିନ୍ତୁ ଶିକ୍ଷକମାନେ ଝିଟିପିଟି ବାହାର କରି ପିଲାମାନଙ୍କୁ ସେହି ଖାଇବା ଖାଇବାକୁ ଦେଇଥିଲେ। ଖାଇବାର କିଛି ସମୟ ପରେ 40-44 ଜଣଙ୍କର ମୁଣ୍ଡ କଣାଉଥିଲା ଏବଂ ବାନ୍ତି କରିବାରୁ ଅଭିଭାବକମାନେ ସ୍ଥାନୀୟ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଠିକ୍ ସମୟରେ ମଙ୍ଗରାଜପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଚା ଅଣ୍ଡା ଖାଇ 4 ଜଣଙ୍କ ଦେହ ସେହିପରି ଖରାପ ହୋଇଥିଲା। ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କୌଣସି ଉତ୍ତର ଦେଇନଥିଲେ। ଏହାପରେ ଖବର ପାଇ ଧର୍ମଶାଳା ଶିକ୍ଷା ଅଧିକାରୀ, ତହସିଲଦାର ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ସେଠାରେ ଚାପ ଉତ୍ତେଜନା ହେବାରୁ ତୁରନ୍ତ ପଦକ୍ଷେପ ନିଆଯିବା ପାଇଁ ଲୋକମାନଙ୍କୁ ବୁଝାସୁଝା କରିବା ସହ ପିଲାମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ରହିଥିଲେ। ତ୍ରୁଟି କ'ଣ ହେଲା? ଝିଟି ପିଟି ପଡ଼ିଥିଲା, ଆପଣ ମୋତେ ଦେଖିପାରିଲେନି? ତାପରେ ସାର୍, ଆପଣ ପିଲାଙ୍କୁ ଦେବା ପୂର୍ବରୁ ଆପଣ ଖାଇଥିଲେ? ନିଜେ କୌଣସି ସାର୍ ଖାଇଛନ୍ତି? କୌଣସି ସାର୍ ଖାଇଛନ୍ତି? କେହି ନା ଖାଇନାହାନ୍ତି? କେମି ଜାଣିଲ ବାନ୍ତି ହେଉଛି ବୋଲି? ସେ ଯେଉଁ ଗୁରୁମା ଯିଏ ତା ଖବର ଦେଲେ ନା ଦେଇ ଆଜି ତାଙ୍କ ତରଫରୁ ସିଏ ମେଡିକାଲ ଆଣିଲେ ନା ତମେ ନିଜେ ନିଜେ ଆସିଲ? ଆଚ୍ଛା, ହଉ ଠିକ୍ ଅଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ତଥା ପୁରୁଷୋତ୍ତମପୁର ବ୍ଲକର ବାଣ ନଖରେ ଖରିଡ଼ା ଗାଁରେ ଆଜି ମଦ ବିରୋଧୀ ଆନ୍ଦୋଳନ ତୀବ୍ରତର ରହିଛି। ସକାଳୁ ସକାଳୁ ଶତାଧିକ ମହିଳା ମେଳି ବାନ୍ଧି ରାଜରାସ୍ତା ଉପରେ ଆସି ଆନ୍ଦୋଳନ କରିଥିଲେ। ଗାଁରେ ଥିବା ଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ବହୁ ସମୟ ଧରି ମୁଖ୍ୟ ସଡ଼କ ଉପରେ ବସିଥିଲେ, ଯାହାଫଳରେ ପୁରୁଷୋତ୍ତମପୁର କବି ସୂର୍ଯ୍ୟନଗର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହୋଇଥିଲା। ଆଜି ଜିଲ୍ଲା ପ୍ରଶାସନ ବୌଦ୍ଧ ସହଯୋଗରେ ଥିବା ଦିନ 10 ଘଟିକାଠାରୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସବୁ ପ୍ରାନ୍ତରୁ ହିତାଧିକାରୀମାନେ ଆସି ସେମାନଙ୍କର ଅସୁବିଧା ଜିଲ୍ଲାର ସବୁ ଅଧିକାରୀମାନଙ୍କୁ ଜଣାଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଲଲାଟେନ୍ଦୁ ମିଶ୍ର ସବୁଜ ପତାକା ଦେଖାଇ କୁଷ୍ଠ ରଥକୁ ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲାର ସ୍ୱରୂପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ଏକ ଯୋଗ ଶିବିର ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମହେଶ୍ୱର ନାୟକଙ୍କ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆନନ୍ଦମାର୍ଗ ପରିବାରର ସନ୍ୟାସୀ ଏବଂ ସନ୍ୟାସିନୀମାନେ ଯୋଗଦେଇ ପିଲାମାନଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ମାନସ ବିହାରଠାରେ କୋଶଲ ରାଜ୍ୟ ସମନ୍ୱୟ ସମିତି ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ସମିତିର କେନ୍ଦ୍ରୀୟ ସଭାପତି ପ୍ରମୋଦ ମିଶ୍ର, ଶରତ ହୋତା, ପ୍ରାଣବନ୍ଧୁ କର, ଡେଲାମଣି ପ୍ରଧାନ, ହିତାଂଶୁ ଶେଖର ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ବଲାଙ୍ଗୀର ଜିଲ୍ଲାର ଶତାଧିକ କୋଶଲ ପ୍ରେମୀମାନେ ଯୋଗଦାନ ଦେଇଥିଲେ। ଆତ୍ମହତ୍ୟାର ଲାଇଭ୍ ଭିଡ଼ିଓ, ଏହି ଦୃଶ୍ୟ ଦେଖି ଛାତି ଥରିଯିବ ଦୁର୍ବଳ ହୃଦୟ ବ୍ୟକ୍ତି, ଏହି ଭିଡ଼ିଓରୁ ଟିକେ ଦୂରେଇ ରୁହନ୍ତୁ। ଏଭଳି ଏକ ଲୋମଟାଙ୍କୁଡ଼ା ଘଟଣା ସୁନ୍ଦରଗଡ଼ର ହେମଗିରି ଥାନା ଡୁଡୁକା ଗ୍ରାମରେ ଘଟିଛି। ଆତ୍ମହତ୍ୟାର ଲାଇଭ୍ ଭିଜୁଆଲ୍ ଶୁକ୍ରବାର ଏହି ଗାଁର ଶିବଚନ୍ଦ ନାମକ ଜଣେ ଯୁବକ
ଆଇଓବି ବ୍ୟାଙ୍କ ଶାଖାର ଘର ଛାତ ଉପରକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଦୁଇ ମହଲା ଉପରେ ଶିବ ଠିଆ ହେବା ସମୟରେ ତଳେ ପୋଲିସ ଏବଂ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଥିଲେ, ହେଲେ କେହି କିଛି କରିବା ପୂର୍ବରୁ ଶିବ ତଳକୁ ଡେଇଁ ପଡ଼ିଥିଲେ। ଶିବ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ଶିବ ଛାତ ଉପରେ ଚଢ଼ି ଡେଇଁବାକୁ ଉଦ୍ୟମ କରୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ହେଲେ ଶିବକୁ ଉଦ୍ଧାର କରିବା ପୂର୍ବରୁ ସେ ଛାତ ଉପରେ ଡେଇଁ ପଡ଼ିଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଳ ସ୍ନାତକ ମହାବିଦ୍ୟାଳୟ ପରିସରରେ ରବିବାର ଦିନ ଏଠାରେ ପ୍ରକାଶ ପାଉଥିବା ସାହିତ୍ୟ ପତ୍ରିକା ସୁଚିତ୍ରାର ପ୍ରଥମ ଶୂନ୍ୟକ୍ଷେତ୍ର ସମାରୋହ ଏକ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ସମାରୋହରେ ବ୍ଲକ ଅଧ୍ୟକ୍ଷା ମନ୍ଦାକିନ ରାଉଳ ମୁଖ୍ୟ ଅତିଥି, ଖଡ଼ିଆଳ କଲେଜର ଅଧ୍ୟାପିକା ଗୀତାଶ୍ରୀ ପ୍ରିୟମ୍ବତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଜନସାଧାରଣ ସୃଷ୍ଟି କରିବା ସହ ରାବଣ ନୁହେଁ ବରଂ ରାମଙ୍କ ପରି ମହାପୁରୁଷ ସୃଷ୍ଟି କରିବା ଦିଗରେ ରଚନା କରାଯିବ ବୋଲି କହିଥିଲେ। କେନ୍ଦ୍ରାପଡ଼ା ଏସ୍ପିଙ୍କ ନୂଆ ପଦକ୍ଷେପ, ପୋଖରୀ ସଫା କରିଛନ୍ତି ନିଜେ ଏସ୍ପି। କେନ୍ଦ୍ରାପଡ଼ା ଏସ୍ପି ଅଫିସ ପଛପଟେ ଥିବା ବହୁ ପୁରୁଣା ଏବଂ ପରିତ୍ୟକ୍ତ ପୋଖରୀ ଦୀର୍ଘଦିନ ହେବ ଆବର୍ଜନାରେ ଭରି ରହିଥିଲା। ଏହା ଏସ୍ପିଙ୍କ ନଜରକୁ ଆସିବା ପରେ ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖରଙ୍କ ସମେତ ବହୁ କର୍ମଚାରୀ ସାମିଲ ହୋଇ ପୋଖରୀ ସଫେଇ କରିଛନ୍ତି। ପୋଖରୀ ଚାରିପାଖ ସମେତ ଅନ୍ୟ ସ୍ଥାନମାନ ସଫେଇ କରାଯାଇଥିଲା। ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ ପୋଖରୀଟି ସଫା ହୋଇଥିଲା। ଅନ୍ୟପକ୍ଷରେ ପୋଲିସ ବାବୁଙ୍କ ଏଭଳି ପଦକ୍ଷେପକୁ ଦେଖି କେନ୍ଦ୍ରାପଡ଼ାବାସୀ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।